So friends, welcome back my YouTube channel. Today we discuss about transpiration and circulation. जीवन धारण ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରନ୍ତି। ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ ଓ ଅମ୍ଳଜାନ ଗ୍ରହଣ କରନ୍ତି। ଉଦ୍ଭିଦମାନେ ମଧ୍ୟ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ଏହି ସବୁ ପଦାର୍ଥ ଗୁଡ଼ିକ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ଫଳରେ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ ପାଇ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ। ତ ଷ୍ଟୁଡେଣ୍ଟସ୍, ଆଜିର ବିଷୟବସ୍ତୁରେ ଆମେ ପରିବହନ ଓ ସଞ୍ଚାଳନ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଦେଖିବା ଉଦ୍ଭିଦରେ କିଭଳି ଅମ୍ଳଜାନ ଏବଂ ଆବଶ୍ୟକ ପଦାର୍ଥ ଗୁଡ଼ିକ ପରିବହନ ହେଉଛି। ଉଦ୍ଭିଦର ଚେର ଦ୍ୱାରା ଜଳ ଓ ଜଳରେ ଦ୍ରବୀଭୂତ ପୋଷକ ପଦାର୍ଥ ଶୋଷିତ ହୋଇ ଉଦ୍ଭିଦର କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୋଇଥାଏ। ଚେରରେ ରହିଛି ମୂଳଲୋମ। ମୂଳଲୋମରେ ଥିବା ସମସ୍ତ କୋଷ ମୃତ୍ତିକା ସହ ଲାଗି ରହିଥାଏ। ଏହି କୋଷଗୁଡ଼ିକ ମଧ୍ୟରେ ଥିବା ଆୟନ ଓ ମୃତ୍ତିକା ମଧ୍ୟରେ ଥିବା ଆୟନର ସାନ୍ଦ୍ରତା ବା ଘନତାର ପାର୍ଥକ୍ୟ ରହିଥାଏ। ଫଳରେ ଏହି ପାର୍ଥକ୍ୟର ସମତା ଆଣିବା ପାଇଁ ସକ୍ରିୟ ଶୋଷଣ ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରିଥାଏ। ଫଳରେ ଆୟନ ପ୍ରବେଶ ସହ ଜଳ ମଧ୍ୟ କୋଷ ଭିତରକୁ ପ୍ରବେଶ କରିଥାଏ। ଏହାପରେ ଜଳ ବିସରଣ ପ୍ରକ୍ରିୟାରେ ଜଳ ସମ୍ବାହୀ ଟିସ୍ୟୁ ଜାଇଲେମ୍ ଭିତରକୁ ପ୍ରବେଶ କରେ ଓ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ। ଜାଇଲେମ୍ ଟିସ୍ୟୁ ସୂକ୍ଷ୍ମ ନଳିକା ବା ପାଇପ୍ ସଦୃଶ। ଏହା ଗଛର ମୂଳଠାରୁ ଆରମ୍ଭ କରି ଚୂଡ଼ା ପର୍ଯ୍ୟନ୍ତ ବ୍ୟାପିଛି। ଜାଇଲେମ୍ ଭିତର ଦେଇ ଜଳ ଓ ସେଥିରେ ଦ୍ରବୀଭୂତ ପୋଷକ ବୃକ୍ଷର ବିଭିନ୍ନ ସ୍ଥାନକୁ ପରିବାହିତ ହୋଇଥାଏ। ଆମେ ଜାଣୁ ପତ୍ର ବୃକ୍ଷର ରୋଷେଇ ଘର। ପତ୍ରରେ ହରିତଲବକ ଅଛି। ଏହା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ପ୍ଲୋଏମ୍ ଟିସ୍ୟୁ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ କରିଥାଏ। ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ ପୋଷକ ପରିବହନ କୁହାଯାଏ। ଷ୍ଟୁଡେଣ୍ଟସ୍, ଉଦ୍ଭିଦରେ ଖାଦ୍ୟ ଓ ଜଳର ପରିବହନକୁ ଆଧାର କରି ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ଊର୍ଦ୍ଧ୍ୱ ପରିବହନ ବା ଅପୱାର୍ଡ ଟ୍ରାନ୍ସପିରେସନ୍, ଦୁଇ ହେଉଛି ନିମ୍ନ ପରିବହନ ବା ଡାଉନୱାର୍ଡ ଟ୍ରାନ୍ସପିରେସନ୍ ଏବଂ ତିନି ହେଉଛି ପାର୍ଶ୍ୱ ପରିବହନ ବା ଲେଟେରାଲ ଟ୍ରାନ୍ସପିରେସନ୍। ଊର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ଗତି କରେ ଏବଂ ନିମ୍ନ ଓ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ଶାଳ, ନଡ଼ିଆ, ତାଳ ଇତ୍ୟାଦି ଉଚ୍ଚ ଗଛଗୁଡ଼ିକର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପହଞ୍ଚିପାରେ, କିପରି ପରିବାହିତ ହୁଏ? ଏହାର ଉତ୍ତରରେ ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି, ଯେପରିକି କୈଶିକ ଆକର୍ଷଣ କେପିଲାରୀ ଆଟ୍ରାକ୍ସନ୍, ମୂଳଜ ଚାପ ରୁଟ୍ ପ୍ରେସର ଏବଂ ସଂଶକ୍ତି ତତ୍ତ୍ୱ କୋହେନ୍ସନ୍ ଥିଓରି। ଆମେ ଜାଣୁ ଗୋଟିଏ ଜଳ ପାତ୍ରରେ ଛୋଟିଆ ପାଇପ୍ଟିଏ ଲମ୍ବ ଭାବରେ ରଖିଲେ ଉକ୍ତ ପାଇପ୍ ମଧ୍ୟ ଦେଇ ଜଳ କିଛି ଉପରକୁ ଉଠିଥାଏ। ଠିକ୍ ସେହିପରି ଗୋଟିଏ କୈଶିକ ନଳୀ ବା ଗୋଟିଏ ସୂକ୍ଷ୍ମ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ଏହାର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ ଛୋଟ ହୁଏ, ଜଳର ଉଚ୍ଚତା ସେତିକି ଅଧିକ ହୁଏ। ଜାଇଲେମ୍ ଟିସ୍ୟୁ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ। 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ। କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ ମଧ୍ୟ ଊଣା। ତେଣୁ ଉକ୍ତ ନଳୀଗୁଡ଼ିକରେ ଜଳ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ, ତାଠାରୁ ଅଧିକ ନୁହେଁ। ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର ଅଟେ, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ବର୍ତ୍ତମାନ ଦେଖିବା ମୂଳଜ ଚାପ ବା ରୁଟ୍ ପ୍ରେସର। ଆମେ ଦେଖିଥିବା କୌଣସି ଗଛର କାଣ୍ଡକୁ କାଟିଦେଲେ କଟା ଅଂଶରେ ଜଳୀୟ ଅଂଶ ନିର୍ଗତ ହୁଏ।
ଏହି ଜଳୀୟ ପଦାର୍ଥ ନିର୍ଗତ ମୂଳଜ ଚାପ ଯୋଗୁଁ ସମ୍ଭବ ବୋଲି ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଗୋଟିଏ ମାନମିଟର ଖଞ୍ଜି ଆମେ ଏହାର ଚାପକୁ ମାପିପାରିବା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ଏହାଛଡ଼ା ଯେତେବେଳେ ଉତ୍ସେଦନର ବେଗ ସର୍ବାଧିକ ହୁଏ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକିବେଳେ ମୂଳଜ ଚାପ ସର୍ବନିମ୍ନ ଥିବା ଦେଖାଯାଏ। ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର କୌଣସି ବିଶେଷ ଭୂମିକା ନାହିଁ କହିଲେ ଚଳେ। ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ପରିବହନ ଓ ସଞ୍ଚାଳନର ପାର୍ଟ 2, ଯେଉଁଠିକି ମୁଁ କହେନ୍ସନ୍ ଥିଓରି ବିଷୟରେ ଆପଣମାନଙ୍କୁ ଅବଗତ କରାଇବି। ତାହା ସହିତ ଗୋଟିଏ ଛୋଟିଆ ପ୍ରାକ୍ଟିକାଲ ମଧ୍ୟ କରିକି ଦେଖାଇବି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିଛି କ୍ୱେଶ୍ଚିନ୍ ଥିଲେ ମୋ ସହିତ ସେୟାର କରନ୍ତୁ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ।